ଦେଇଛନ୍ତି ପ୍ରଧାନମନ୍ତ୍ରୀ। କୋଣାର୍କର ସୂର୍ଯ୍ୟ ମନ୍ଦିର କଥା ସେ ତାଙ୍କର ଅଭିଭାଷଣରେ କହିଛନ୍ତି। ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ, ଲୋକେ ମାଗଣା ସେବା ପାଇବେ ବୋଲି ନରେନ୍ଦ୍ର ମୋଦି ପ୍ରକାଶ କରିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ପ୍ରଭାତୀ ପରିଡ଼ାଙ୍କ କହିବା ଅନୁଯାୟୀ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବା ପାଇଁ ଯାଉଛି ସୁଭଦ୍ରା ପଞ୍ଚମ କିସ୍ତି ଟଙ୍କା। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନଙ୍କୁ କୌଣସି କାରଣବଶତଃ ଚତୁର୍ଥ କିସ୍ତି ସମୟରେ ଟଙ୍କା ମିଳିନଥିଲା, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ 10,000 ଟଙ୍କା ମିଳିବ। ଏଣିକି ଦୁଆର ମୁହଁରେ ପହଞ୍ଚିବ ସବୁ ସରକାରୀ ସେବା। ସରକାରୀ ଯୋଜନାର ଲାଭ ଯେପରି କୌଣସି ଯୋଗ୍ୟ ହିତାଧିକାରୀଙ୍କ ନିକଟରୁ ବଞ୍ଚିତ ନ ହୁଏ ଏବଂ ଜନସାଧାରଣଙ୍କ ଦୁଆର ମୁହଁରେ ସରକାରୀ ସେବା ପହଞ୍ଚି ପାରିବ, ସେଥିପାଇଁ ରାଜ୍ୟ ସରକାର ଏକ ବୃହତ ଜନସମ୍ପର୍କ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଆସନ୍ତା 20 ଜୁନରୁ ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଜନକଲ୍ୟାଣ ଶିବିର ଆୟୋଜନ କରାଯିବ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ବିସ୍ତୃତ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଛାଡ଼ ହେବ ଶୁଳ୍କ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର ଅଧୀନରେ ଘର ପାଉଥିବା ହିତାଧିକାରୀଙ୍କ ପାଇଁ ଓଡ଼ିଶା ସରକାର ବଡ଼ ରିହାତି ଘୋଷଣା କରିଛନ୍ତି। ଯୋଜନା ଅଧୀନରେ 60 ବର୍ଗମିଟର ପର୍ଯ୍ୟନ୍ତ ଘରର ପଞ୍ଜୀକରଣ କ୍ଷେତ୍ରରେ ଷ୍ଟାମ୍ପ ଶୁଳ୍କ ଓ ରେଜିଷ୍ଟ୍ରେସନ ଫିକୁ ମୋଟ ଦେୟକୁ 1%ରୁ କମ୍ କରିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ରୋଗୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବଜାରରେ ବିକ୍ରି ହେଉଥିବା 16ଟି ଫିକ୍ସଡ ଡୋଜ୍ କମ୍ବିନେସନ ଔଷଧର ଉତ୍ପାଦନ, ବିକ୍ରି ଏବଂ ବିତରଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ 1940ରେ ଧାରା 24 କ ଅନୁଯାୟୀ ସରକାର ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବିଶେଷଜ୍ଞ କମିଟି, ଡ୍ରଗ୍ସ ଟେକ୍ନିକାଲ ଆଡଭାଇଜରୀ ବୋର୍ଡ ଏବଂ ଏହାର ଉପସମିତି ଦ୍ୱାରା କରାଯାଇଥିବା ସମୀକ୍ଷାରୁ ଜଣାପଡ଼ିଛି ଯେ ଏହି ଔଷଧଗୁଡ଼ିକର କୌଣସି ଦୃଢ଼ ଚିକିତ୍ସା ଆଧାର ନାହିଁ। ଏହି କମ୍ବିନେସନ ଦ୍ୱାରା ରୋଗୀଙ୍କୁ କୌଣସି ଅତିରିକ୍ତ ଲାଭ ମିଳିବାର ବୈଜ୍ଞାନିକ ପ୍ରମାଣ ମଧ୍ୟ ନାହିଁ, ବରଂ ଏହା ଦ୍ୱାରା ଶରୀର ପ୍ରତି ବିପଦ ପଡ଼ିପାରେ। ତେଣୁ ଏସବୁ ଔଷଧକୁ ବ୍ୟାନ୍ କରାଯାଇଥିବାର ସୂଚନା ମିଳିଛି। ପେଟ୍ରୋଲ ଏବଂ ଡିଜେଲ ଦାମରେ ହେବ ବଡ଼ ହ୍ରାସ। ସରକାର ପ୍ରସ୍ତୁତ କଲେ ମେଗା ପ୍ଲାନ୍। ପଡ଼ୋଶୀ ଦେଶରୁ ଆସିଲା ବଡ଼ ଖବର। ପଡ଼ୋଶୀ ଦେଶ ପାକିସ୍ତାନରୁ ଆସିଥିବା ଏକ ଖବର ଏହି ଚର୍ଚ୍ଚାକୁ ପୁଣି ଜୋରଦାର କରିଦେଇଛି। ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ ପାକିସ୍ତାନ ସରକାର ପେଟ୍ରୋଲ ଏବଂ ହାଇସ୍ପିଡ୍ ଡିଜେଲ ଦରରେ ବଡ଼ ହ୍ରାସ କରିବାକୁ ଯୋଜନା କରୁଛନ୍ତି। ଯଦି ଏପରି ହୁଏ, ତେବେ ଏହା ସାଧାରଣ ଜନତାଙ୍କ ପାଇଁ ବଡ଼ ଖୁସିର ଖବର ହେବ। ପ୍ରକୃତରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଇବା ପରେ ପାକିସ୍ତାନ ସରକାର ନିଜ ଜନସାଧାରଣଙ୍କୁ ଆଶ୍ୱସ୍ତି ଦେବାକୁ ଚେଷ୍ଟା କରୁଛନ୍ତି। ଏହି କାରଣରୁ ସରକାର ଇନ୍ଧନ ମୂଲ୍ୟର ସମୀକ୍ଷା କରୁଛନ୍ତି ଏବଂ ଦାମ କମାଇବାର ଉପାୟ ଖୋଜୁଛନ୍ତି ବୋଲି ସୂଚନା ମିଳିଛି। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ଆସନ୍ତା ସେପ୍ଟେମ୍ବର ମାସରେ ସରକାରଙ୍କ ପକ୍ଷରୁ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରାଯିବାର ସମ୍ଭାବନା ରହିଛି। ଅନ୍ୟପଟେ 8ମ ବେତନ କମିଶନକୁ ନେଇ ମଧ୍ୟ ବଡ଼ ଅପଡେଟ୍ ଆସିଛି। ଭାରତ ସରକାରଙ୍କ ଦ୍ୱାରା ଅକ୍ଟୋବର 2025ରେ ଟର୍ମସ୍ ଅଫ୍ ରେଫରେନ୍ସ ମଞ୍ଜୁର ହେବା ପରଠାରୁ 8ମ ବେତନ କମିଶନ ପ୍ରାୟ 8 ମାସ ହେବ କାର୍ଯ୍ୟ କରୁଛନ୍ତି। କମିଶନଙ୍କ ପାଖରେ ଏବେ ମଧ୍ୟ 10 ମାସର ସମୟ ବାକି ଅଛି। ଏହି କମିଶନ ପ୍ରାୟ 55 ଲକ୍ଷ କାର୍ଯ୍ୟରତ କେନ୍ଦ୍ର କର୍ମଚାରୀ ଏବଂ 69 ଲକ୍ଷ ପେନସନଭୋଗୀଙ୍କ ଦରମା, ପେନସନ ଏବଂ ଭତ୍ତାରେ ପରିବର୍ତ୍ତନ ପାଇଁ ସୁପାରିଶ ଦେଇଛନ୍ତି ବୋଲି ସୂଚନା ମିଳିଛି। ଜୁନ୍ 21ରେ ହେବାକୁ ଥିବା ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଓଏସଆରଟିସି ଏବଂ ସିଆରୟୁଟି ପକ୍ଷରୁ ନିଃଶୁଳ୍କ ବସ୍ ସେବା ଯୋଗାଇ ଦିଆଯିବ। ପ୍ରମୁଖ ରେଳ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡଗୁଡ଼ିକରୁ ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ଏହି ବସ୍ ସେବା ଉପଲବ୍ଧ ହେବ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ କେନ୍ଦ୍ରକୁ ଆସୁଥିବା ପରୀକ୍ଷାର୍ଥୀ ଯେଭଳି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ପରିବହନ ବିଭାଗ ପକ୍ଷରୁ ନୋଡାଲ ଅଫିସର ନିୟୋଜିତ କରାଯାଇଛି। ବିନା ଟିକେଟରେ ଯାତ୍ରା କଲେ ଏଣିକି ଗଣିବାକୁ ପଡ଼ିବ ଡବଲ ଫାଇନ୍। ଜନବିଶ୍ୱାସ ଆକ୍ଟ 2026 ଅନୁସାରେ ବଢ଼ିଲା ଜରିମାନା। ପୂର୍ବରୁ ଏହି ଜରିମାନା 250 ଟଙ୍କା ଥିବା ବେଳେ ବର୍ତ୍ତମାନ ଏହାକୁ ବଢ଼ାଇ 500 ଟଙ୍କା କରାଯାଇଛି। ଜୁଲାଇ 1ରୁ ବଢ଼ିବାକୁ ଯାଉଛି ଜରିମାନାର ପରିମାଣ। ରେଳଯାତ୍ରା ସମୟରେ ବିନା ଟିକେଟରେ କିମ୍ବା ଅନୁମୋଦିତ ଦୂରତାଠାରୁ ଅଧିକ ଯାତ୍ରା କଲେ ଏହି ବର୍ଦ୍ଧିତ ଫାଇନ୍ ଦେବାକୁ ପଡ଼ିବ। ରେଲୱେ ଆକ୍ଟ 137 ଏବଂ ଧାରା 138 ଅନୁସାରେ ସର୍ବନିମ୍ନ ଜରିମାନା 500 ଟଙ୍କା ଦେବାକୁ ପଡ଼ିବ। ତେବେ ଅନ୍ୟ ସମସ୍ତ ବ୍ୟବସ୍ଥା ଯେପରିକି ଅତିରିକ୍ତ ଦଣ୍ଡ, ଅତିରିକ୍ତ ଚାର୍ଜ ଏବଂ ସର୍ବାଧିକ ଦଣ୍ଡ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଣୁ ଟ୍ରେନରେ ଯାତ୍ରା କରିବା ପୂର୍ବରୁ ଭ୍ୟାଲିଡ୍ ଟିକେଟ୍ କରାଇବା ଜରୁରୀ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ପସନ୍ଦର ବିଶ୍ୱର ନେତା ଭାବେ ଦର୍ଶାଇଛନ୍ତି। ବ୍ୟବସାୟିକ କ୍ଷେତ୍ରରେ ଜିନପିଙ୍ଗ ଓ ଦୃଢ଼ ନେତୃତ୍ୱରେ ମୋଦି ସବୁଠୁ ଆଗରେ ବୋଲି ସେ ବୟାନ ରଖିଛନ୍ତି। ଗୁରୁବାର ଦ ଆକ୍ସିସ୍ ଶୋରେ ଟ୍ରମ୍ପ ଏହା ପ୍ରକାଶ କରିଥିଲେ। ସାକ୍ଷାତକାରରେ ତାଙ୍କୁ ତାଙ୍କ ପସନ୍ଦର ବିଶ୍ୱ ନେତାଙ୍କ ନାମ ପଚରାଯାଇଥିଲା। 80 ବର୍ଷୀୟ ଟ୍ରମ୍ପ ତୁରନ୍ତ ମୋଦି ଏବଂ ଜିନପିଙ୍ଗଙ୍କ ନାମ ନେଇଥିଲେ। ଉଭୟ ନେତାଙ୍କ କାମ କରିବାର ଶୈଳୀ ସମ୍ପର୍କରେ ମଧ୍ୟ ଟ୍ରମ୍ପ ବୁଝାଇଥିଲେ।